ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ବାଣପୁର ବ୍ଲକ ଓ ଚିଲିକା ବ୍ଲକ ପକ୍ଷରୁ ପ୍ରତିବାଦ। ଆସନ୍ତା 24 ତାରିଖ ଯାଏଁ 3 ଦିନ ଧରି ଆନ୍ଦୋଳନ ଜାରି ରହିବ। ଚିଲିକା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡ଼ି କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚୁଲିରେ ରୋଷେଇ କରିବାକୁ ପୁଣି ଥରେ ବାଧ୍ୟ ହୋଇଛି ବିଜୁ ଜନତା ଦଳ। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା ଲଢ଼େଇକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ଅଭିନବ ପ୍ରତିବାଦ କରିଛି ବିଜେଡ଼ି। ବର୍ଷକରେ ଗ୍ୟାସ୍ ଦର 70% ବୃଦ୍ଧି ହେଉଥିବା ଅଭିଯୋଗ କରି ବିଜେଡ଼ି ପକ୍ଷରୁ ବିକ୍ଷୋଭ ସମାବେଶ ଆୟୋଜନ ହୋଇଛି। ଖାଲି ଗ୍ୟାସ୍ ନୁହେଁ, ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିରେ ଦଳର ବହୁ ପୁରାତନ ସଦସ୍ୟ ଯୋଗ ଦେବା ସହ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଭାଇସ୍ ଚେୟାରମ୍ୟାନ୍ ଉତ୍ପଳ ପାଇକରାୟଙ୍କ ସମେତ ସଭାପତି ରବି ବେହେରାଙ୍କ ସମେତ ବଉଳାବନ୍ଧ, ଆଙ୍କୁଲା, ଦୁଙ୍ଗମାଳ, ହରିପୁର, ବରଡ଼ି, ନଈରୀ ପଞ୍ଚାୟତର ସରପଞ୍ଚ ସମେତ ଏସ୍ଏଚ୍ଜି ଗ୍ରୁପ୍, ଦଳୀୟ ମହିଳାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଥିଲେ। ସରକାର ଆସିବା ପରଠାରୁ ଗ୍ୟାସର ଦରଦାମ ବୃଦ୍ଧି ଏତେ ଅତିଷ୍ଠ କରିଦେଲାଣି, ଆଉ ସାଧାରଣ ଲୋକ ଗ୍ୟାସଟେ ବ୍ୟବହାର କରିବା ପାଇଁ, ସାଧାରଣ କଥା ତ ଛାଡ଼, ମଧ୍ୟମ ବର୍ଗର ଲୋକମାନେ ବି ଗ୍ୟାସ ବ୍ୟବହାର କରିବା ଅତିଷ୍ଠ ହେଇଗଲାଣି। ତା ସହିତ ପେଟ୍ରୋଲ, ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, 50 ଟଙ୍କା ଥିଲା ସରକାର ପୂର୍ବରୁ, ଆଜି ଶହେ କେତେ ଟଙ୍କା ହେଇସାରିଲାଣି। ଇଏ ଯେଉଁ ଅବସ୍ଥା, ସାରା ସାଧାରଣ ଖଟିଖିଆ, ଚାଷୀ, ମୂଲିଆ ଜନତା, ମତ୍ସ୍ୟଜୀବୀ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡୁଛି। ସେଥିପାଇଁ ଅତିଷ୍ଠ ହେଇକି ଲୋକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ସେଥିରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ମଧ୍ୟ ସହଯୋଗ ଦେଇଛନ୍ତି, ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକମାନେ ଆ ଉପରେ ପ୍ରତିବାଦ କରିବେ ଏବଂ ଆଗାମୀ ଦିନରେ କେମିତି ଗ୍ୟାସର ଏବଂ ପେଟ୍ରୋଲ, ଡିଜେଲ ଏ ସମସ୍ତ ଦରଦାମ କମିଲେ ଲୋକମାନଙ୍କର ଯୋଉ ଖାଉଟି ଜିନିଷ ଉପରେ ଯୋଉ ଦରଦାମ ପ୍ରଭାବ ପଡୁଛି, ସେଥିରୁ ରକ୍ଷା ମିଳିବ। ଘାଟରେ କେନ୍ଦ୍ର ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ରେଳଗାଡି ହଉ, କେନ୍ଦ୍ର ଅଫିସ ଆଗରେ ହଉ କିମ୍ବା ରାସ୍ତାରେ ହଉ, ସବୁ ଅବରୋଧ ହବ, ରାସ୍ତାଘାଟରେ ଲଢେଇ ହବ। କୁମାର ପାଇକରାୟ, ଚିଲିକା ଉପାଧ୍ୟକ୍ଷ। ଆଜି ଆମେ ଚିଲିକା ବ୍ଲକ ତରଫରୁ ବିଜୁ ଜନତା ଦଳ ଯୁବ ଆଉ ଛାତ୍ର ଏବଂ ମହିଳାଙ୍କ ତରଫରୁ ଆଜି ଯେଉଁ ପ୍ରତିବାଦ ସଭା ହେଉଥିଲା ଗ୍ୟାସ୍ ଦର ବୃଦ୍ଧିରେ, ଆମେ ତାକୁ ସେଇ ଦର ବୃଦ୍ଧିର ପ୍ରତିବାଦରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତେଣୁକରି ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଇଛି, ଯେଉଁ ବିଜେପି ସରକାର ଯେଉଁ କହୁଥିଲେ ଯେ ଆମର ନାରୀମାନଙ୍କୁ ଯଦି ଆମେ ଗ୍ୟାସ୍ ଯଦି ସୁବିଧାରେ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ରୋଗମୁକ୍ତ କରିପାରିବା, ସେମାନେ ସହଜରେ ରୋଷେଇ କରିକି ଦେଇପାରିବେ, ପିଲାମାନଙ୍କର ନିଜସ୍ୱ ଦେହ ଠିକ ରହିବ। କିନ୍ତୁ ଆଜି ଦେଖାଯାଉଛି 450 ଟଙ୍କା ଗ୍ୟାସ୍ ଦର ଥିଲାବେଳେ ଆଜି ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଛି। ତେଣୁକରି ଏଇ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଆମେ ସମସ୍ତେ ଏକାଠି ହେଇ ଆଜି ତାକୁ ପ୍ରତିବାଦ କରିଥିଲୁ ଏବଂ ମେମୋରାଣ୍ଡମ ଦେଇଛୁ। ତେଣୁକରି ବିଜୁ ଜନତା ଦଳର ଯେଉଁ ଆଜି ପ୍ରତିବାଦ ସଭାରେ ଆଜି ବହୁ ସଂଖ୍ୟାରେ ନାରୀମାନେ ଉପସ୍ଥିତ ଥିଲେ, କାରଣ ସେମାନଙ୍କର ଅସୁବିଧା ହେଇଛି, ସେମାନଙ୍କର ପିଇବା ପାଣିର ଅସୁବିଧା ହେଇଛି, ରନ୍ଧନର ଅସୁବିଧା ହେଇଛି ଏବଂ ନିଜେ ଚଳିବା ପାଇଁ ଅସୁବିଧା ହେଇଛି। ତେଣୁକରି ସେମାନଙ୍କର ଅସୁବିଧା ପାଇଁ ଆଜି ଆମେ ପ୍ରତିବାଦ କରୁଥିଲୁ। ତେଣୁକରି ଆସନ୍ତା ଭବିଷ୍ୟତରେ ମଧ୍ୟ ଆମେ ଯଦି ଏଇ ଗ୍ୟାସ୍ ଦର ବୃଦ୍ଧି ଯଦି ନ କମାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଯିବା ପାଇଁ ବି ଆଜି ଆମେ ପ୍ରସ୍ତୁତ ହେଇଛୁ। ତେଣୁକରି ଆମେ ଏଇ ଏହା ଥିଲା ଆମର ଆଜି ଗୋଟେ ଥିଲା ଏବଂ ଆମର ଆସନ୍ତା ଯୋଉ ପଞ୍ଚାୟତ